ବ୍ରଜରାଜନଗର ରେ ବିଜେଡିର ବାଜିମା ତଳକାଙ୍କୁ ଅନୁକମ୍ପା ଭୋଟ କଳ୍ପନା ଜଳ୍ପନାର ଅବସାନ ଘଟାଇ ଗଡ ଦଖଲ କଲା ବିଜେଡି 66122 ଖଣ୍ଡ ଭୋଟରେ ବିଜୟୀ ଅଳକା ମହାନ୍ତି କହିଲେ ପୂରଣ କରିବି ସ୍ୱାମୀଙ୍କ ଅଧୁରା କାର୍ଯ୍ୟ ଶ୍ରୀମନ୍ଦିର ପରିକ୍ରମା ବିବାଦରେ ସୁପ୍ରିମଙ୍କ ଶୁଣାଣି ପ୍ରକଳ୍ପକୁ ବିରୋଧକୁ ଖାରଜ କଲେ କୋର୍ଟ କିନ୍ତୁ ଆବେଦନକାରୀ କହିଲେ ପ୍ରକଳ୍ପକୁ ବିରୋଧ ନୁହେଁ ଆଇନ ଅନୁସାରେ ହେଉ କାମ କୋର୍ଟ ପୂରଣ କରିଛନ୍ତି ଆମ ଇଚ୍ଛା କାହିଁକି ମସଜିଦରେ ଖୋଜିବା ଶିବଲିଙ୍ଗ କହିଲେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତ କିନ୍ତୁ ହିନ୍ଦୁ ଓ ଭାରତୀୟ ମୁସଲମାନ ଉଭୟଙ୍କ ପୂର୍ବଜରୁ ଶିବଲିଙ୍ଗ ବିଦେଶୀ ଆକ୍ରମଣକାରୀ ଆମର ଶ୍ରଦ୍ଧା କେନ୍ଦ୍ରକୁ ଭାଙ୍ଗିଛନ୍ତି ଆମେ କୌଣସି ପୂଜା ପଦ୍ଧତିର ବିରୋଧୀ ନୁହଁ ଆଇନ ଓ ସମ୍ବିଧାନ ଅନୁସାରେ ହେଉ ନିଷ୍ପତ୍ତି କାଶ୍ମୀର ଟାର୍ଗେଟ୍ କିଲିଙ୍ଗକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଆଗକୁ ଆରମ୍ଭ ହୋଇପାରେ ବଡ଼ ଧରଣର ଆତଙ୍କୀ ସଂହାର ଅଭିଯାନ ମାସେ ମଧ୍ୟରେ 10 ଜଣ ଟାର୍ଗେଟ୍ କିଲିଙ୍ଗର ଶିକାର ଟାର୍ଗେଟ୍ରେ କାଶ୍ମୀର ପଣ୍ଡିତ ପୁରୀ ବୀରଗୋବିନ୍ଦପୁରବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭେଟି ଗାଁରେ ମହିଳାଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀ ଦିଆଯିବ କମ୍ପ୍ୟୁଟର ଶିକ୍ଷା ଆତ୍ମନିର୍ଭର ଭାରତର ଗାଁ ହେବ ବୀରଗୋବିନ୍ଦପୁର ଥମୁନି ମଣ୍ଡି ଯନ୍ତ୍ରଣା କମୁନି ଚାଷୀଙ୍କ ଦୁର୍ଦ୍ଦଶା ବିଜୁ ଏକ୍ସପ୍ରେସ୍ ୱେରେ ଚାଲିଛି ମଣ୍ଡି କେତେବେଳେ ଟୋକନ୍ ଟେନ୍ସନ୍ ତ କେତେବେଳେ ମଣ୍ଡି ସମସ୍ୟା ବ୍ୟବସ୍ଥାର ଅଡୁଆ ଜାଲରେ ଚାଷୀର ଭାଗ୍ୟ ଧର୍ମାନ୍ତରୀକରଣର ସାଂଘାତିକ ଷଡ଼ଯନ୍ତ୍ର ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନର ବଡ଼ ଚକ୍ରାନ୍ତ ବାଲେଶ୍ୱରରୁ ଆସିଲା ଚିନ୍ତାଜନକ ଚିତ୍ର ଆଇନକୁ ଫୁକରି ମାତିଛନ୍ତି ଧର୍ମ ପରିବର୍ତ୍ତନରେ ତେଲିଆ ମୁଣ୍ଡରେ ତେଲ ଯାଜପୁରରେ ବଡ଼ବଡ଼ିଆଙ୍କୁ ମାଗଣା ବିଜୁଳି କୋଟିପତିଙ୍କୁ ସୌଭାଗ୍ୟ କନେକ୍ସନ୍ ଦେଇଛି କିଏ କେନ୍ଦ୍ରୀୟ ଯୋଜନାକୁ କାହିଁକି କରାଯାଉଛି ଦିଗହରା